ଜୟ ଜଗନ୍ନାଥ। ମଦମୁକ୍ତି ଓଡ଼ିଶା। ତ ଅସ୍ମିତାର ସରକାର ଅସ୍ମିତାକୁ ବଜାଇ ରଖୁଛନ୍ତି। ଓଡ଼ିଶାର ଅସ୍ମିତା ଏତେ ହୁକୁ କୁଇ କରି ବଢ଼େଇ ଚାଲିଛନ୍ତି, ଯାହାକି ଅସ୍ମିତାରେ ବଢ଼ି ଚାଲିଲାଣି। କେଉଁଠି 5 ବର୍ଷର ଝିଅ ସହିତ 5 ବର୍ଷ ନାବାଳିକାଙ୍କ ସହିତ ବଳାତ୍କାର ହେଉଛି, 7 ବର୍ଷର ନାବାଳିକା ସହିତ ବଳାତ୍କାର ହେଉଛି, 11 ବର୍ଷର ନାବାଳିକା ସହିତ ବଳାତ୍କାର ହେଉଛି। ଆଉ କେତେ ଅସ୍ମିତା ବଢ଼େଇବେ? ଅସ୍ମିତା ପାଇଁ ମଦକୁ ବେପାର ଆହୁରି ଅଧିକ ବିକ୍ରୟ କରନ୍ତୁ। ଆଉ ପ୍ରତ୍ୟେକ ଗାଁର ଲୋକମାନେ ନିଜ ମା ଭଉଣୀର ଇଜ୍ଜତ ଏମିତି ସବୁଦିନ ଯାଉଥାଉ, ସମ୍ମାନ ଏମିତି ଚାଲି ଯାଉଥାଉ, କିନ୍ତୁ ଆପଣମାନେ ସବୁଦିନ ଏମିତି ଚୁପ୍ ହେଇ ରହିବେ। ହଁ, ଗାନ୍ଧିଜୀଙ୍କର 3 ମାଣ ଗଡ଼କ ଭଳି ଅସ୍ମିତାର ସରକାର କହିଥିଲେ ମଦ ବନ୍ଦ କରିବେ ବୋଲି, କେବେ ମଦ ବନ୍ଦ କରିବେ? ଏମିତି ଆଉ କେତେ ଛୋଟ ଝିଅଙ୍କର ଜୀବନ ଯିବ, ଆଉ କେତେ ଛୋଟ ଛୁଆଙ୍କର ବଳାତ୍କାର ହେଉଥିବ। ଏମିତି ନାରୀର ଇଜ୍ଜତ କରିବେ, ନାରୀକି ସମ୍ମାନ ଦେବେ କହିଥିଲେ। ନାରୀକି ସମ୍ମାନ ଦେଉଛନ୍ତି କି ଅସମ୍ମାନ କରୁଛନ୍ତି? କେତେ ନାରୀକି ସମ୍ମାନ ଦେଲେନି, କେତେ ନାରୀର ଜୀବନ ବଞ୍ଚେଇଲେନି। ଆଉ ଚୂଡ଼ା ମଦ ବିକ୍ରି କରିବା ପାଇଁ ପ୍ରୋତ୍ସାହନ କରୁଛନ୍ତି, ରାଜସ୍ୱ ଆସୁଛି। ସେ ରାଜସ୍ୱ କ'ଣ ପାଇଁ? ଯଦି ଆମ ପରିବାର ନଥିବେ, ଆମ ଯଦି ବନ୍ଧୁବାନ୍ଧବ ନଥିବେ, ସାଙ୍ଗସାଥି ନଥିବେ, ବା ଆମର ପୁଅ ନଥିବ, ଝିଅ ନଥିବ, ନାତୁଣୀ ନଥିବ, ତାହେଲେ ଏ ଅସ୍ମିତା ନେଇକରି ଆମେ କ'ଣ କରିବୁ? ନା ଏ ରାଜସ୍ୱ ନେଇକରି ଆମେ କ'ଣ କରିବୁ? ମଦମୁକ୍ତି ଓଡ଼ିଶା ଗଠନ କରିବା ପାଇଁ ଚାହୁଁଥିଲେ ଥରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ।